ଯେଉଁ ସମ୍ପର୍କରେ ଯଦି ପରସ୍ପର ଭିତରେ କିଏ କେଉଁ ଆଡ଼ିକି ବାହାରକୁ ଯିବାକୁ ଚାହୁଁଥାଏ ବା ଯାହା କିଛି ବି କାମ କରୁଥାନ୍ତି, ତାହେଲେ ଦୁହେଁ ଦୁହିଁଙ୍କୁ ପଚାରିକି କରିଥାନ୍ତି, ତାହା ହେଉଛି ଏକ ଉତ୍ତମ ସମ୍ପର୍କର ପ୍ରକୃତ ପରିଚୟ। ଉପରୁ ବୋହି ଆସିଥିବା ଜଳ ନିଜ ତଳକୁ ଯେତେବେଳେ ବୋହି ଆସିଥାଏ, ସେଟା ସେଇ ବାଟରେ ପୁଣି ଉପରକୁ ଯେମିତି ଫେରିପାରେ ନାହିଁ, ସେମିତି ବିତି ଯାଇଥିବା ଅତୀତ କେବେ ବି ଆଉ ଥରେ ଫେରି ଆସେ ନାହିଁ। ସେଥିପାଇଁ ବିତି ଯାଇଥିବା ଅତୀତକୁ ଭୁଲି ଭବିଷ୍ୟତରେ କେମିତି ଆଗକୁ ଖୁସିରେ ବଞ୍ଚିବେ, ସେଇଟା ଧ୍ୟାନ ଦିଅନ୍ତୁ। ମନୁଷ୍ୟ ଯେଉଁ ସମୟରୁ ଅନ୍ୟର ଶୁଭ ଚିନ୍ତା କରିଥାଏ, ଅନ୍ୟର ମଙ୍ଗଳ ପାଇଁ ଚିନ୍ତା କରିଥାଏ, ସେହି ସମୟରୁ ତାର ସୁଖ, ଶାନ୍ତି ଆଉ ସମୃଦ୍ଧିର ଦ୍ୱାର ଖୋଲି ଯାଇଥାଏ। ସତ୍ୟ ଏକ ଏପରି ଧନ, ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ସାରା ଜୀବନ ଖୁସିରେ ରୁହ। ମିଥ୍ୟା ଏକ ଏପରି ଋଣ, ଥରେ କରଜ କରିକି ଖୁସି ମନାଅ ଆଉ ତାପରେ ସାରା ଜୀବନ ତାର ଋଣ ସୁଝୁଥାଅ। ଜୀବନରେ କଷ୍ଟ ତ ଅନେକ ଅଛି। କଷ୍ଟକୁ ଡରିଗଲେ ହାରିଯିବେ। ସେଥିପାଇଁ ସୁଖକୁ ପାଇବାକୁ ହେଲେ ଜୀବନରେ ଅନେକ ବାଟରେ ଅନେକ କଣ୍ଟା ମାଡ଼ିବାକୁ ପଡ଼ିଥାଏ। ଆଉ ସେ କଣ୍ଟାକୁ ଡରିକି ଆମେ ଯଦି ରହିଯିବା, ତାହେଲେ ଆମେ ହାରିଯିବା। ଯଦି ସେ କଣ୍ଟା ସାହସ କରିକି ସେ କଣ୍ଟା ଉପରେ ପାଦ ପକେଇକି ଯିବା, ତାହେଲେ ଆମେ ନିଶ୍ଚିତ ସୁଖ ପାଖରେ ପହଞ୍ଚିବା, ସଫଳତା ପାଖରେ ପହଞ୍ଚି ପାରିବା।